ଜୀବନରେ ଯେ ପର୍ଯ୍ୟନ୍ତ ନିଜ ଲୋକଙ୍କ ଠାରୁ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ବୁଝିପାରିବନି ଜୀବନ କ'ଣ ଅଟେ। ସ୍ୱାମୀକୁ ପତନରୁ ରକ୍ଷା କରନ୍ତି ବୋଲି ତାଙ୍କୁ ପତ୍ନୀ କୁହନ୍ତି। ସମସ୍ତଙ୍କୁ ମିସ୍ କରିବା ପାଇଁ ବାଧ୍ୟ କରନ୍ତି ବୋଲି ତାଙ୍କୁ ମିସେସ୍ କହନ୍ତି। ୱାଇଫାଇ କନେକ୍ସନ୍ ପରି ସିଏ ଏକାଧିକ ଡାଟା ଯୋଗାଇ ପାରନ୍ତି ବୋଲି ବୋଧେ ତାଙ୍କୁ ୱାଇଫ୍ କହନ୍ତି। ମଣିଷ ଚାହିଁଲେ ଯଦି ସବୁ କିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର କ'ଣ ମୂଲ୍ୟ ଥାନ୍ତା? ମଣିଷ ଚାହିଁଲେ ଯଦି ସବୁ କିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର କ'ଣ ମୂଲ୍ୟ ଥାନ୍ତା? ମଣିଷର ଅଧିକାଂଶ ସୁନ୍ଦରତା ତା ଚେହେରାରେ ନୁହେଁ, ତାର କଥାବାର୍ତ୍ତାରେ ଥାଏ। ସୂର୍ଯ୍ୟଙ୍କ ତାପ ଆଉ ବାପାଙ୍କ ରାଗ ସହ୍ୟ କରିବା ଶିଖ। ସୂର୍ଯ୍ୟ ବୁଡ଼ିଗଲେ ଦୁନିଆ ଅନ୍ଧାର, ଆଉ ବାପା ହଜିଗଲେ ଜୀବନ ଅନ୍ଧାର। ପରିବାରର ବଡ଼ ପୁଅ ହୋଇ ଜନ୍ମ ହେଲେ ଛାତିରେ ପଥର ରଖି ଯନ୍ତ୍ରଣା ସହ୍ୟ କରିବାକୁ ପଡ଼େ। ଜୀବନରେ ଯାହା ଚାହୁଁଛନ୍ତି, ତାହା ହାସଲ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସର୍ବଦା ମନେ ରଖନ୍ତୁ, ଯେଉଁ ଲକ୍ଷ୍ୟ ନେଇ ବାଟ ଚାଲୁଛନ୍ତି, ସେ ବାଟରେ ଯେମିତି କାହା ହୃଦୟ ଭାଙ୍ଗି ନ ଯାଉ। ଯିଏ ସମୟ ପାଇଲେ ସମୟ ଦିଏ ଆଉ ଯିଏ ହଜାରେ କାମ ବ୍ୟସ୍ତତାରେ ତୁମକୁ ସମୟ ଦିଏ, ଏଥିରେ ପାର୍ଥକ୍ୟ ଅନେକ, କିନ୍ତୁ ସମସ୍ତେ ବୁଝିପାରନ୍ତି ନାହିଁ। କିଛି ଦୁଃଖ ଏମିତି ବି ଥାଏ, ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ରାଗିକି ବାଇ କହିବା ପରେ ତା ପାଖରୁ ରିପ୍ଲାଏ ପାଇବାର ଆଶାଟା ରଖିବା ବୋଧେ ହୁଏ ପ୍ରେମ। ହସିବା ମଣିଷ ଠାରୁ ଏଠି ହସେଇବା ମଣିଷ ଭାଗ୍ୟବାନ ହୋଇଥାଏ। ସେ ସବୁ ଯନ୍ତ୍ରଣାକୁ ଛାତିରେ ଚାପି ଧରି ହସେଇବାରେ ଲାଗିପଡ଼େ, ଯନ୍ତ୍ରଣାର ବୋଝକୁ ହାଲୁକା କରିବା ପାଇଁ। ଆଜିର ଦୁନିଆରେ ମୁହଁ ଆଉ ମୁଖା ଚିହ୍ନିବା ବହୁତ ମୁସ୍କିଲ। ଏହି ଜଗତରେ ମଣିଷମାନେ ବଡ଼ ସ୍ୱାର୍ଥପର। ଯିଏ ମଣିଷର ପଛରେ ଚାଲେ, ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ, ତା ନାଁ ମାୟା। ସମ୍ପର୍କରେ ଯୋଡ଼ି ହେବାକୁ ଇଚ୍ଛା କରୁନଥିବା ମଣିଷଟି ଦିନେ ଗଭୀର ସମ୍ପର୍କରେ ଯୋଡ଼ି ହୋଇଯାଏ। ମୃତ୍ୟୁ ପ୍ରଶ୍ନ କଲା ଜୀବନକୁ, "କାହିଁକି ତୁମକୁ ସମସ୍ତେ ଭଲ ପାଆନ୍ତି ଆଉ ମୋତେ ଘୃଣା କରନ୍ତି?" ଜୀବନ ହସି ହସି କହିଲା, "କାରଣ ମୁଁ ହେଉଛି ଗୋଟିଏ ମିଛ ଦୁନିଆ ଆଉ ତୁମେ ଗୋଟିଏ ନିରାଟ ସତ୍ୟ।" ଜିତିବାର ମଜା ସେତେବେଳେ ଆସେ, ଯେତେବେଳେ ସଭିଏଁ ଆପଣଙ୍କ ହାରିବାର ଅପେକ୍ଷା କରିଥାନ୍ତି। ଲୁହ ଏମିତି ଏକ ମୋତି, ଝରାଇ ଦେଲେ ଶାନ୍ତି, ଚାପିଦେଲେ କ୍ଳାନ୍ତି, ଆଉ ଆଖିରେ ମରିଗଲେ ପାଲଟିଯାଏ ସ୍ମୃତି। ଦୋଷ ଯାହାର ବି ହେଉନା କାହିଁକି, ଲୁହ କିନ୍ତୁ ସବୁବେଳେ ନିର୍ଦ୍ଦୋଷର ଆଖିରୁ ଝରିଥାଏ। ଏମିତି ଦିନେ ଚାଲିଯିବ, ପଡ଼ି ରହିବ ମୋ ସ୍ମୃତିଗୁଡ଼ା ଯାହା। କାହାକୁ ହସେଇବ, କାହାକୁ କନ୍ଦେଇବ। କେହି ଚାହିଁବେ ଫେରି ପାଇବାକୁ, ଆଉ କେହି ଚାହିଁବେ ଭୁଲିଯିବାକୁ। ଗଛକୁ ଭରସା କଲେ ଫଳ ଖାଇବାକୁ ମିଳେ, ଗାଈକୁ ଭରସା କଲେ କ୍ଷୀର ଖାଇବାକୁ ମିଳେ, ଆଉ ମଣିଷକୁ ଭରସା କଲେ ଧୋକା ଖାଇବାକୁ ମିଳେ। ଲୁହା ନରମ ହେଲେ ସାଧନ ବନିଯାଏ, ସୁନା ନରମ ହେଲେ ଅଳଙ୍କାର ବନିଯାଏ, ମାଟି ନରମ ହେଲେ ଭଲ କ୍ଷେତ ବନିଯାଏ, ଅଟା ନରମ ହେଲେ ସ୍ୱାଦିଷ୍ଟ ରୁଟି ବନିଯାଏ। ଠିକ୍ ସେହିପରି ଯଦି ମଣିଷ ନରମ ହୋଇଯାଏ, ଲୋକଙ୍କ ହୃଦୟରେ ଜାଗା ନେଇଯାଏ। ଚେହେରା ଏବଂ ବସ୍ତ୍ର ସବୁବେଳେ ମିଛ କହେ, ତେଣୁ ମଣିଷ ଚିହ୍ନିବାକୁ ହେଲେ ତାର ବ୍ୟବହାରକୁ ଅନୁସରଣ କରିବାକୁ ପଡ଼େ। ବୃକ୍ଷର ମୂଳରେ ପାଣି ଢାଳି